एते सारा मूला देखी ମୁଁ ସଙ୍ଗେ ସଙ୍ଗେ ପଚାରି ଦେଇଥିଲି, ଆରେ ଏଗୁଡ଼ା ସବୁ କାହାର? ଆଉ ସେ ସଙ୍ଗେ ସଙ୍ଗେ କହିଲେ, ଆରେ ଏଗୁଡ଼ା କାହାର ନୁହେଁ, ଏଗୁଡ଼ା ଆମରି ବାଡ଼ିର ହିଁ ସବୁ ହେଇଥିଲା। ତ ମୁଁ ସଙ୍ଗେ ସଙ୍ଗେ ଖୁସି ହୋଇ ମୂଳା ଗୁଡ଼ିକୁ ସଫା କରିବାରେ ଲାଗି ପଡ଼ିଥିଲି। ତାକୁ ଭଲସେ ସଫା କରି ରଖିଦେଇଥିଲୁ କାହିଁକି ନା ସେଗୁଡ଼ା ବହୁତ ହିଁ କାଦ ହେଇ ପଡ଼ିଥିଲା। ତାପରେ ଚାଲିଗଲି ରୋଷେଇ କରିବାକୁ, ଆଉ ସଙ୍ଗେ ସଙ୍ଗେ ରୋଷେଇ ମଧ୍ୟ ସାରି ଦେଇଥିଲି। କାର୍ତ୍ତିକ ମାସ ଚାଲିଥିଲା ତ ମା ପିଆଜ ରସୁଣ ଖାଉନଥିଲେ। ତ ସନ୍ଧ୍ୟାରେ ସିଏ କହିଥିଲେ ପିଆଜି ଖାଇବା ପାଇଁ। ପିଆଜି ତ ଖାଇବେ କିନ୍ତୁ ସେ ଅଳ୍ପ ତେଲରେ ହିଁ ପିଆଜି ଖାଇବେ କାହିଁକିନା ତାଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ସନ୍ଧ୍ୟାରେ ଇଏ ବି ଚାଟ୍ ନେଇ ଆସିଥିଲେ ମାର୍କେଟରୁ। ଖାଇବା ତ ଆଜି ବହୁତ ଜମିଥିଲା ଆଉ ଆମେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ଚାଟ୍ ଦେଖୁ ଦେଖୁ ମୁଁ ତ ଆଗର ଖାଇ ପକେଇଥିଲି। ତାପରେ ସମସ୍ତଙ୍କୁ ଡାକି ଦେଇଥିଲି ଖାଇବାକୁ, ଆଉ ସମସ୍ତେ ବି ଆସିକି ଖାଇ ଦେଇଥିଲେ। ତାପରେ ମାଆଙ୍କୁ ନେଇକି ଦେଇଥିଲି ତାଙ୍କର ଫେଭରେଟ୍ ପିଆଜି। ଯେହେତୁ ମାଆଙ୍କର ଅଳ୍ପ ତେଲରେ ତିଆରି ପିଆଜି ଭଲ ଲାଗିଥିଲା ତ ସେ ବହୁତ ଖୁସି ହେଇଯାଇଥିଲେ।